ମନ ଦେଇ ଶୁଣ ଏବେ ବଚନ ଗୋଟି, ସ୍ୱର୍ଗେ ଇନ୍ଦ୍ର ପଦଜାତ କରାଇଲେ ସୃଷ୍ଟି। କରୁଣା କେଶବନ୍ତ କରିଲେ ମାଧବ, ଆଦିଠାରୁ ଅନନ୍ତ ଯେ କଲେ ବିଶ୍ୱମୟ। ରୂପଦେବ ମହାଋଷି କଲେ ଆନନ୍ଦରେ, ଗୁରୁ ଜ୍ଞାନ ପାଇଣ ଯେ ସନ୍ତୋଷ ହୋଇଲେ। ସତ୍ୟଗୁରୁ ସତ୍ୟ ନାମ ସତ୍ୟଦେବପତି, ଅନ୍ତପୁରେ ଯାଇଣ ଯେ କରାଇଲେ ସୃଷ୍ଟି। କର୍ମ ବିନା କ୍ଷେତ୍ର ଆଣି କଲେ ଦେବନାଥ, ସୂର୍ଯ୍ୟ ବିନା ଚନ୍ଦ୍ର ସୂର୍ଯ୍ୟ ଦେବ ରଘୁନାଥ। ଜଗତରେ ପାଦ ଦେବ ଅରବିନ୍ଦ ହରି, ଗୋବିନ୍ଦ ଚରଣ ନାମ କଲେ ଦଇତାରି। ବୁଝାଇଲେ ମନ ଦେଇ ଶୁଣ ଏ ବଚନ, ଯାହା କହୁଅଛି ମୁହିଁ ସକଳ ନିର୍ମାଣ। ଦେବ ମହେଶ୍ୱର ଜ୍ୟୋତି ଆନନ୍ଦ ରୂପରେ, ହରି ନାମ ସାର ଅଟେ କୃଷ୍ଣ ନାମ ଚିତେ। ଭଜ ଏ ଗୋବିନ୍ଦ ନାମ ଭଜ ଜ୍ଞାନ ଦେବ, ସୂର୍ଯ୍ୟ ଚନ୍ଦ୍ର ଦିବାକର ଆଦି ଅନ୍ତ ମୂଳ। ଏମନ୍ତ ପ୍ରକାରେ ନାମ ଦେଇଲେ ଟିବାଣୀ, ସୂର୍ଯ୍ୟ ଚନ୍ଦ୍ର ଦିବାକର ଅନ୍ତ ଦିଗମୁନି। ଏମନ୍ତ ପାଳନ ମାନ କଲେ ବ୍ରହ୍ମଜାତ, ନିରାକାର ନିବେଦନ ଆଦି ଅନ୍ତ ବେଦ। ରୂପ ଯୁଗ ନାଥପତି କରିଲେ ବିଚାରି, ମନ ଦେବ ମନ ଆଜ୍ଞା ଋଷିଙ୍କର ସେହି। ମନ ଦେବ ମନ ଗୁରୁ ଆଜ୍ଞା ଦେବ ହରି, ସୂର୍ଯ୍ୟ ଚନ୍ଦ୍ର ଦିବାକର ଆଦି ଅନ୍ତ ସେହି। ମୂଳ ଜାତ କଲେ ଦେବ ନିର୍ମାଣ କରିଲେ, ବେଦ ଜାତ କରିଛନ୍ତି ସକଳ ବିଚାରି। ଅନନ୍ତ ମହିମା ଜାତ କରିଲେ ଉତ୍ପତ୍ତି, ସଂସାରର ସାରବାଣୀ କରିଲେ ଯେ ସୃଷ୍ଟି। କରୁଣା କେଶବ ଦେବ ଆନନ୍ଦରେ ନାମ, ଏମନ୍ତ ଲେଖିଲେ ଗୁରୁ ବ୍ରହ୍ମ ଦେବେ ଜ୍ଞାନ। ସାଧୁଙ୍କର ରସବାଣୀ କହ ଚନ୍ଦ୍ର ସୂର୍ଯ୍ୟ, ଦିବାକର ଆଦି ଅନ୍ତ କଲେ ମୂଳ ଜାତ। ରୂପ ଯୁଗ ଅନୁଭବ କରାଇଲେ ତେଣୁ, ଏମନ୍ତ ମହିମା ଯୋଗ ଉତ୍ପତ୍ତିରେ ସବୁ। ବିଚାର କରିଲେ ଦେବ ଆଦି ଅନ୍ତ ପୁର, ସକଳ ବିଚାର କଲେ ରୂପ ରଘୁଚନ୍ଦ୍ର। ଦେବ ଏ ଦାନବ ରୂପ ମାନବ ଯେ ହରି, ଜ୍ୟୋତିପାଦ ବିଚାରିଲେ ଆହେ ବ୍ରହ୍ମଚାରୀ। ସକଳ ପାଦ ନିର୍ମାଣ କଲେ ଦେବଗଣ, ଆଣିଛନ୍ତି ବ୍ରହ୍ମ ଜ୍ଞାନ କର ବିଚାରଣ। ଶକ୍ତି ଉମାପତି ଦେବ କରିଲେ ତି ହରି, ନାମ ବ୍ରହ୍ମ ନିରାକାର ରୂପ ମହେଶ୍ୱର। ବେଦ ଜ୍ଞାନ ଦେଇଛନ୍ତି ରାମକୃଷ୍ଣ ପାଦ, ଚନ୍ଦ୍ର ସୂର୍ଯ୍ୟ ଦେଇଛନ୍ତି ପ୍ରଭୁ ଦିବାନିଶି। ଅଲେଖ ବ୍ରହ୍ମ ଦେଇଛନ୍ତି ସୂର୍ଯ୍ୟ ଚନ୍ଦ୍ର ଗୋଟି, ନିବେଦନ ଆଦି ଅନ୍ତ କଲେ ମୂଳ ଜାତ। କେମନ୍ତ ରୂପ ମହିମା ବ୍ରହ୍ମାଣ୍ଡ ଠାକୁର, ବେଦ ବର ଉଚ୍ଚାରଣ କଲେ ବ୍ରହ୍ମ ସାଇ। ବିଚାରଣ ପାଦ ଚିତ ଲୟ କର ତହିଁ, ଏମନ୍ତ ମହିମା ଗୁଣ କଲେ ସାଧୁ। ସନ୍ତୋଷ ବିଚାରିଲେ ମନ ଦେବ ଆଉ, ଋଷିଙ୍କର ମାୟା ଗୁଣ କେ କହିପାରିବ। ମନ୍ଦିର କହିଲେ ଦେବ ଉମା ମହେଶ୍ୱର,
ଜଗତ ଠାକୁର ଦେବ କଲେ ବିଚାରଣ ସନ୍ତୋଷରେ ଦେଉଛନ୍ତି ସ୍ୱର୍ଣ୍ଣ ବ୍ରହ୍ମ ନିରାକାର ନିବେଦନ ଅଲେଖ ବ୍ରହ୍ମାଣ୍ଡ ଯାହା ଦିଶୁଅଛି ତାହା ମନରେ ବିଚାର ଏ କଥା କହୁଛି ମୁହିଁ ହୃଦୟକୁ ଆଣି ବିଚାରଣ କହୁଅଛି ସୂତ୍ର ଦେବବାଣୀ ଶୂନ୍ୟ ମହାଦେବ ଋଷି ଅନେକ ଧାରଣ ବାନ୍ଧିଛନ୍ତି ନାରାୟଣ ପ୍ରଭୁ ନିରାକାର ନିବେଦନ ବାନ୍ଧିଛନ୍ତି ଗୁରୁ ବ୍ରହ୍ମଦେବ ଅଲେଖ ବ୍ରହ୍ମାଣ୍ଡ ରୂପ କଲେ ବିଚାରଣ ସୃଷ୍ଟିର ପ୍ରଳୟ ନାମ କଲେ ନାରାୟଣ ଏମନ୍ତ ଅଭିୟାନ ଗତି ହେଲାଣି ଉତ୍ପତ୍ତି ଚନ୍ଦ୍ର ସୂର୍ଯ୍ୟ ଦିବାକର ଅଲେଖ ଯେ ଜ୍ୟୋତି ବ୍ରହ୍ମ ଜ୍ଞାନ ସାର ଅଟେ ମାୟାଧର ଚିତେ ଏମନ୍ତ ବିଚାର କର ନାମ ବ୍ରହ୍ମ ପାଦେ ଲୟ କର ଚିତେ ଜ୍ଞାନ ଭୟ ଯେ ସଂସାର ମାୟାଧର ରୂପେ ଜ୍ଞାନ ଲାଗିଛି ଉତ୍ତର ଅନନ୍ତ ବିଚାର ମାନ କଲେ ଭାବଗ୍ରାହୀ ଅନନ୍ତ ବିଚାର ଗୋଟି କର ରାମ ହରି ଚନ୍ଦ୍ର ସୂର୍ଯ୍ୟ ଦିବାକର ଆଦି ଅନ୍ତ ସେହି ବିଚାରଣ କରିଅଛ ସକଳ ଯେ ପାଇଁ ମନ ଦେବ ମନ ଆଜ୍ଞା ଗୁରୁଦେବ ଆଣି ଶକ୍ତିର ଯେ ବ୍ରହ୍ମ ରୂପେ ଜ୍ଞାନ ବେଦ ଲାଗିଅଛି ଲୟ ନିଧି କୃପା କର ଅନେକ ମହିମା ଜାତି ଅଲେଖ ବ୍ରହ୍ମାଣ୍ଡ ସୃଷ୍ଟି ଏକରତା ଦେବ ଦୈବର ଫଳ ବିଚାରଣ କରୁଛନ୍ତି ମହାଯୁଗ କାଳ ଧର୍ମ ବିଚାରଣ କରୁଛନ୍ତି ମହାଋଷି ଗୁରୁଦେବ ଆଜ୍ଞା ତେଣୁ ଲଗାଇଲେ ଜ୍ୟୋତି ବ୍ରହ୍ମ ଜ୍ଞାନ ସାର ଅଟେ ବ୍ରହ୍ମ ମାୟା ଚିତେ ଜ୍ଞାନ ଦେବ ମହାଋଷି ଅଲେଖ ବ୍ରହ୍ମାଣ୍ଡ ସ୍ୱର୍ଣ୍ଣରେ ଥାଇନ ନାମ ଦେଇଛନ୍ତି ବେଦ ଉତ୍ତର ଅନନ୍ତ ଦେବ ମହାଋଷି ଜାଗିଛନ୍ତି ଗୁରୁ ବ୍ରହ୍ମ ମହାଜ୍ୟୋତି ନାମ ଏ କଥା ଜାଣନ୍ତି ଋଷି ଗୁରୁ ଆଜ୍ଞା ବ୍ରହ୍ମ ତୋଷ କର ମନ ଚିତେ ଲୟ କର ଆଣି ଜ୍ଞାନର ବିଚାର କଥା କହୁଅଛି ବାଣୀ ବଚନ କହୁଛି ଧୀରେ ସତ୍ୟର ସରଙ୍ଗ ଏମନ୍ତ ବିଚାର ମାନ କର ଭାବଚିତ ରଖିଛନ୍ତି ମହାଜ୍ୟୋତି ମହାକୃପାନିଧି ଅନେକ ବିଚାର କଲେ ବ୍ରହ୍ମାଣ୍ଡ ଠାକୁର ଜ୍ୟୋତିର୍ମୟ ବିଚାର କଲେ ମହାଯୋଗେଶ୍ୱର ଲାଗିଅଛି ଲୟ କୀର୍ତ୍ତି ମହିମାଙ୍କର ବାଣୀ ଏମନ୍ତ ବିଚାର କଲେ ମହାଯୋଗ ପୁଣି ସତ୍ୟରଙ୍ଗେ ବିଚାର କଲେ ଦେବ ଆତ୍ମାଣୀ ହୃଦୟ ବିଚାର କଲେ ଶୂନ୍ୟ ବ୍ରହ୍ମ ଘେନି ରୂପରେଖ ବିଚାରିଲେ ଦେବ ଆତ୍ମା ହରି ସୂର୍ଯ୍ୟ ଚନ୍ଦ୍ର ବିଚାରିଲେ ଦେବ ମହାପତି ଲାଗିଅଛି ଲୟ କୀର୍ତ୍ତି ଗୋବିନ୍ଦ ଚରଣ ଭୟ ମୁକ୍ତି ଅନନ୍ଦିତ ମନ ଦିଅ ଜ୍ଞାନ ରସରଙ୍ଗେ ଚିହ୍ନି ଥାରେ ମନ ଚୈତନ୍ୟ ରୂପେ ବିଚାରି ଗୁରୁ ଆଜ୍ଞା ଦେବ ହରି।